ପବିତ୍ର 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ କୋରାପୁଟ ଜିଲ୍ଲା ତଥା ସମଗ୍ର ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ମୋର ଆଜି ପରମ ସୌଭାଗ୍ୟ, ଶହୀଦ ଲକ୍ଷ୍ମଣ ନାୟକଙ୍କ ମାଟି, ଏ ପବିତ୍ର ମାଟି କୋରାପୁଟ ମାଟିରେ ମୋତେ ଆଜି ପତାକା ଉତ୍ତୋଳନ କରିବା ପାଇଁ ସୁଯୋଗ ମିଳିଥିବାରୁ ନିଜକୁ ସୌଭାଗ୍ୟଶାଳୀ ମନେ କରୁଛି। ଇଏ ମାଟି ହେଉଛି ଏକ ପବିତ୍ର ମାଟି। ଇଏ ମାଟି ଜନ୍ମ ଦେଇଛି ଶହୀଦ ଲକ୍ଷ୍ମଣ ନାୟକଙ୍କ ପାଖରୁ ଆରମ୍ଭ କରି ଅନେକ ସଂଗ୍ରାମୀମାନଙ୍କୁ। ଏବଂ ଆଜି ଆମେ ସ୍ୱାଧୀନତା ଦିବସ ପାଳନ କରୁଛେ। ଆମକୁ ସ୍ୱାଧୀନତା ଅତି ସହଜରେ ମିଳିନାହିଁ। ସେଥିପାଇଁ ଆମର ପୂର୍ବଜମାନଙ୍କୁ ବହୁତ ତ୍ୟାଗ, ସଂଘର୍ଷ ଏବଂ ବଳିଦାନ ଦେବାକୁ ମଧ୍ୟ ପଡ଼ିଛି। ତେଣୁ ଆଜିର ଏଇ ପବିତ୍ର ଦିନ ଅବସରରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ, ସମସ୍ତ ସଂଗ୍ରାମୀମାନଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଏବଂ ଆଜି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଭାରତ ଆଗକୁ ବଢ଼ୁଛି, ବିକଶିତ ଭାରତ ଆଡ଼କୁ ଅଗ୍ରସର ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମଧ୍ୟ ଓଡ଼ିଶା ଆଗକୁ ବଢ଼ୁଛି। ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ କରିବା ଦିଗରେ ଓଡ଼ିଶା ମଧ୍ୟ ଆଗକୁ ବଢ଼ୁଛି। ତେଣୁ